ବର୍ଷ ହେଲା ଚାଷୀଙ୍କୁ ମିଳୁନି ପ୍ରାପ୍ୟ, ଗୁହାରି କଲେ ଶୁଣୁ ନାହାନ୍ତି କର୍ତ୍ତୃପକ୍ଷ। 2017 ମସିହା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ତୁକୁଡ଼ା ଗାଁର 31 ଜଣ ଚାଷୀଙ୍କୁ ଚଳଛାଏ ପ୍ରକଳ୍ପ ଜରିଆରେ କୋଟିଏ ଲେଖାଏଁ ଗାଈ ଯୋଗାଇ ଦିଆଯାଇଥିଲା। କ୍ଷୀର ବିକ୍ରି ପାଇଁ ଓମ୍ଫେଡ୍ ସହ ଜଳଛାଏ ବିଭାଗ ପକ୍ଷରୁ ଲିଙ୍କ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ଚାଷୀ ତୁକୁଡ଼ା ଦୁଗ୍ଧ ଉତ୍ପାଦକ ସମବାୟ ସମିତି ଗଠନ କରି ସଭାପତି ଓ ସମ୍ପାଦକଙ୍କ ନାମରେ ଯୁଗ୍ମ ଜମାଖାତା ପରିଚାଳନା କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ 80 ଲିଟର କ୍ଷୀର ସଂଗୃହୀତ ହେଉଥିଲା, ଏବେ ଏହାର ପରିମାଣ 400 ଲିଟରରେ ପହଞ୍ଚିଲାଣି। ଆରମ୍ଭରେ ଓମ୍ଫେଡ୍ର ଛେଣ୍ଡିପଦା ଶୀତଳୀକରଣ କେନ୍ଦ୍ରରେ ଏହି କ୍ଷୀର ଦିଆଯାଉଥିଲା। ପରିଚାଳନାଗତ ଅବ୍ୟବସ୍ଥା ଯୋଗୁଁ ଛେଣ୍ଡିପଦା କେନ୍ଦ୍ର ବନ୍ଦ ହୋଇଯିବା ପରେ ଏବେ ଅନୁଗୁଳକୁ କ୍ଷୀର ଆସୁଛି। ଆମେ 1.5 ମାସ ହେଲା ନା ବିଲକୁଲ ଚାଷୀମାନେ କ୍ଷୀର ପଇସା ପାଇନାହାନ୍ତି। ଦ୍ୱିତୀୟରେ ଏଇ ଯେଉଁ କଲେକ୍ଟରକୁ ବାରମ୍ବାର 4 ଥର ଆମେ ଗ୍ରିଭାନ୍ସ ଦେଲୁନି, କଲେକ୍ଟରକୁ ବାରମ୍ବାର କାଲି ଏଇ ଗତ ସୋମବାର ବି ଯାଇଥିଲୁ ଗ୍ରିଭାନ୍ସ ଦେଇ, ତେଣୁ ସେମାନେ କୌଣସି କର୍ତ୍ତୃପକ୍ଷ ଆମ କଥା କିଛି ଶୁଣୁନାହାନ୍ତି। ସେମାନେ ସମସ୍ତେ କହୁଛନ୍ତି ଚାଷୀଙ୍କର ଗୋଟେ GST ଫାଇଲ୍ କର ଯେ ସିଏ କି ରିଟର୍ନ ଆଇବ ପଇସା, ତାପରେ ସରକାର GST ନେବ। ଆଜ୍ଞା, ଚାଷୀ ତ 30 ଟଙ୍କା ମାତ୍ର କ୍ଷୀର ବିକିବେ ଲିଟର ପ୍ରତି, ଦାନା କିଲୋ ହେଲା ନା ଆଜ୍ଞା 30 ଟଙ୍କା, ତେଣୁ ଚାଷୀ କେଉଁ ହିସାବରେ GST ଦେବେ ସରକାରକୁ, ଇନକମ୍ ଟ୍ୟାକ୍ସ କେଉଁ ହିସାବରେ ସିଏ ଦେବେ? ଏବେ ସାର ଅସୁବିଧା, ଆମ ଖାତାରୁ ଯେଉଁ ପଇସା ଗୁଡ଼ାକ ଯେଉଁ କଟିଗଲା, ଆମେ ଯେଉଁ କ୍ଷୀର ଦେଲୁ 1.5 ମାସ ହେଲା ନା, ହେ ପଇସାଟା ଆମେ କେମିତି ପାଇବୁ? ଏତିକି ଆମର ଅନୁରୋଧ, ଆଉ ଅନ୍ୟ କିଛି ନାହିଁ। ଯାହା ସରକାର ସହାୟତା ଦେଉଛୁ ନ ଦେଉଛୁ, ଯାହା ତ ପଇସା ତାଙ୍କର ଗଲେ ଯାଉ, କିନ୍ତୁ ଏଇ ଯେଉଁ ପଇସାଟା ଆମେ 1.5 ମାସ ହେଲାନି କ୍ଷୀର ଦେଲୁନେ, ପଇସା ଏପର୍ଯ୍ୟନ୍ତ କାହିଁକି ଲୋକମାନେ ପାଇଲେନି? ଅଧିକ ଆମ ଏଇ ଯେଉଁ ଚାଷୀଙ୍କ ପଇସାଟା ସରକାର କାଟିଦେଲେ, ଯଦି କାଟିବା କଥା ସରକାର ସ୍ତରରେ ପଇସାଟା ତୁମର, ଆମର ଯଦି ବେଶୀ କ୍ଷୀର ହୋଇଗଲା ଏଇ କୌଣସି କଥା ହେଲା, ତୁମେ ଫେଡ଼ବାଲାଠୁ କାଟିନିଅ। ଆମେ ଯେଉଁ ଏଇ ଲିଟର 2 ଲିଟର ଦେଇକରି ଗାଈ ବଞ୍ଚେଇକିରି ଆପଣମାନଙ୍କୁ କ୍ଷୀର ଯୋଗାଇଲୁ, ଅଧିକ ଆମ ପଇସାଟା ଅଧିକ ଆପଣ କାଟିନେଲେ। ଓମ୍ଫେଡ୍ ପ୍ରତି 10 ଦିନରେ ସମିତିର ଯୁଗ୍ମ ଜମାଖାତାରେ ଟଙ୍କା ଜମା କରିବା ପରେ ଏହି ଅର୍ଥ ଚାଷୀ ପାଇଥାନ୍ତି। ଗତବର୍ଷ 98,000 ଟଙ୍କା TDS କଟିଥିଲା, ତେବେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହଯୋଗରୁ ଏହି ଅର୍ଥ ପୁଣି ସମିତି ଜମାଖାତାକୁ ଫେରିଥିଲା। ଏ ବର୍ଷ କିନ୍ତୁ 2,13,000 ଟଙ୍କାର TDS କଟିଥିବାରୁ ଚାଷୀ ସେମାନଙ୍କ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏପରିକି କୋଭିଡ୍ ସହାୟତା ଅର୍ଥ ମଧ୍ୟ ଚାଷୀ ପାଇପାରୁନାହାନ୍ତି। ଏ ପ୍ରସଙ୍ଗରେ ବ୍ୟାଙ୍କ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳଙ୍କୁ ବାରମ୍ବାର ଅବଗତ କରାଯାଇଛି। ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହୋଇଥିଲେ ତୁକୁଡ଼ାର ଦୁଗ୍ଧ ଚାଷୀ। ଅତିରିକ୍ତ ଜିଲ୍ଲାପାଳ ସେମାନଙ୍କୁ ଅଗ୍ରଣୀ ବ୍ୟାଙ୍କ ମ୍ୟାନେଜରଙ୍କ ପାଖକୁ ପଠାଇ ଦେଇଥିଲେ, ହେଲେ ସେ ମଧ୍ୟ ହାତ ଟେକିଦେବା ସହ ରିଟର୍ନ ଫାଇଲ୍ କରିବାକୁ ପରାମର୍ଶ ଦେଇଥିଲେ। ରିଟର୍ନ ଫାଇଲ୍ କରିବା ଚାଷୀଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏହାକୁ ନେଇ ସମିତି କର୍ମକର୍ତ୍ତା ଓ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗାଈ 2-3ଟା ରଖିଛୁ, ହେଲେ ଗାଈ ଖାଇବାକୁ କିଛି ପାଉନାହାନ୍ତି। ଆଉ ଚରେଇକିରି ଆସୁଛୁ, ଦେଖୁଛୁ ଆଜ୍ଞା ବର୍ଷା ନାହିଁ କିଛି ନାହିଁ, ଆଉ ଧୂଳି ଚାଟିକିରି ଆସୁଛନ୍ତି, ଆଉ ମାସେ ହେଲାନା ଆମେ ପଇସା କିଛି ପାଇନୁ, ପାଇବା ନାହିଁ ହେତୁ ଆମ ଗାଈ ବାଛୁରି ଖାଇବାକୁ ବି ପାଉନାହାନ୍ତି। ଆମେ ଗାଈ କେମିତି ଖାଇବାକୁ ବଞ୍ଚେଇବୁ? କେମିତି ଆମେ ଗାଈ ଚରେଇକିରି ଆଇରି କେମିତି 2 ପଇସା ନ ବଞ୍ଚିଲେ ଆମେ ଆଜ୍ଞା କେମିତି ବଞ୍ଚିବୁ? କିଛି ନାହିଁ, ଆମେ ତ ଗାଈ ଚରେଇଲୁ, ଆସିଲୁ ଘରେ ଚାଷ କଲୁ, ଗାଈରେ ଲାଗିଲୁ, ଗାଈରେ ସେବା ବାଡ଼ି କଲୁ, କ'ଣ ପାଇଲୁ ଆମେ? ଦୁଗ୍ଧ ଚାଷୀଙ୍କୁ ଓମ୍ଫେଡ୍ର ଧକା, ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ପରେ ସମସ୍ୟାର ହେଉନି ସମାଧାନ, ବାଧ୍ୟ ହୋଇ ଚାଷୀ ଦେବେ ଜିଲ୍ଲାପାଳ ଅଫିସରେ ଧାରଣା। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।